ମୋ ମନ ଆମର ସାଙ୍ଗରେ ଛନ୍ଦେଇ ସାରିଛି ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି। ତାମାନେ ମୁଁ କଣ ତମର ପସନ୍ଦ ନୁହଁ? ସେ କଥା ନୁହଁ ମ୍ୟାଡାମ, କଥା କହିକି ରାମ ସହରର ଚିକମିକ କାଦୁଅ ଭିତରେ ହାଇସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟଙ୍କା ବାସି ପଖାଳ ମୋ ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା ବା ମୋ ପାଇଁ ସବୁ। କିନ୍ତୁ ମୁଁ ତମକୁ